ଅମିତ କୁ ଯଦି ବିଲକୁଲ ବି ଇଚ୍ଛା ନଥିଲା, ସେ 7 ଦିନ ବି ରହିବା ପାଇଁ ଚାହିଁ ନଥିଲା, ସେ କାଉଣ୍ଟର କାହିଁ ପକେଇଲେନି, ପିଟିସନ କାହିଁ ପକେଇଲେନି। ଆଉ ଗୋଟେ କଥା, 7 ଦିନ ଆମେ କେମିତି ରହିଛୁ କ'ଣ ରହିଛୁ ସେଟା ଆମେ 2 ଜଣ ଜାଣିଛୁ। ସୁମିତ, ମୁଁ ଜାଣିଛି ସୁମିତ କେଜାଣି ମିଛ କୁହନ୍ତି କି କ'ଣ କୁହନ୍ତି ସେଟା ମୁଁ ଜାଣିନି, କିନ୍ତୁ କିଛି ଗୋଟେ ଛୋଟ ଛୋଟ ପ୍ରୁଫ୍ ମୁଁ ରଖିଛି ଯେଉଁଟାକି ମୁଁ ଶୋ କରିପାରିବି, ମିଡ଼ିଆ ମାଧ୍ୟମରେ ନୁହଁ କୋର୍ଟଙ୍କ ପ୍ରଡ୍ୟୁସ୍ କରିପାରିବି। ସତ କେବେ ବି ଲୁଚି ରହେ ନା ଆଜ୍ଞା, ମୋତେ ଲୋକ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ସତଟା ବାହାରକୁ ବାହାରିବ ହିଁ। ଆଉ କିଏ କ'ଣ କରୁଛି, ଓକିଲ କ'ଣ ସତ କହୁଛନ୍ତି, ମୋତେ ଯେଉଁ ଏଲିଗେସନ୍ କରୁଛନ୍ତି, ସେଟା ସମସ୍ତଙ୍କର ଧରା ପଡ଼ି ସାରିଲାଣି ବି, ସବୁ ଜାଣିସାରିଲାଣି ବି ସତଟା କ'ଣ ଆକ୍ଚୁଆଲି।